ଗଜପତି ପୋଲିସର ପୁଣି ଏକ ବଡ଼ ସଫଳତା। ଗଜପତି ଜିଲ୍ଲାର ଆରୁଦେଗିରି ବ୍ଲକର ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ନୂଆସାହି ମୌଜାର ସୋଗାଡ଼ ଗ୍ରାମର ଦୁର୍ଗମ ପାହାଡ଼ ଘେରା ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଥିବାର ଖବର ପାଇ ଆରୁଦେଗିରି ଥାନା ଅଧିକାରୀ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ଉ କରି ଆଜି ବିପୁଳ ପରିମାଣର ଗଞ୍ଜେଇ ଗଛ କାଟିବାରେ ସଫଳ ହୋଇଛନ୍ତି। ପ୍ରାୟ 99,099 ଏକର ଜମିରେ 1,98,187 ଗଛ କଟାଯାଇଥିଲା। ଏହାର ଅଟକଳ ମୂଲ୍ୟ 19,81,78,000 ଟଙ୍କାର ବୋଲି ରାଓ ଉଦୟଗିରି ଆଇଆଇସି ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ମିଳିତ ଭାବେ ଏକ୍ସାଇଜ ଫରେଷ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟ ଉଦୟଗିରି ତହସିଲଦାର ଶ୍ରୀ ନାରାୟଣ ବେହେରା ଏବଂ ମହେନ୍ଦ୍ରଗଡ଼ ପଞ୍ଚାୟତର ଆର୍ଆଇ ବି ଶଙ୍କର ରାଓ ପ୍ରମୁଖ ଏହି ଚଢ଼ାଉ ବେଳେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଆରୁଦେଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ ଗ୍ଲୋବାଲ ଟିଭି।